କବିତାର ଶୀର୍ଷକ କଙ୍କାଳ ମଣିଷ। ବୋଧହୁଏ ସରିଗଲାଣି ଶୀତୁଆ ସକାଳର କୁହୁଡ଼ି। ଏବେ ପବନ ଦେହରେ ଲାଖି ନାହିଁ, କାଣିଚାଏ ବି ଶୀତଳତାର ସ୍ପର୍ଶ। ଘାସ ଉପରୁ ଉଡ଼ିଗଲେଣି ପେନ୍ଥା ପେନ୍ଥା ଦଳ ଦଳ ହୋଇ କାକରର ସାଙ୍ଗସାଥୀ ଗୁଡ଼ାକ। ଧାଡ଼ି ଧାଡ଼ି ହୋଇ ପଶି ଆସିଲେଣି ସୂର୍ଯ୍ୟର ଅଙ୍ଗାରିଆ ଖରା ଗୁଡ଼ାକ। ଝରକାକୁ ପାରି ହୋଇ ଘର ଭିତରକୁ। ବୋଧହୁଏ ତୁମକୁ ଡାକିଲାଣି ଟେବୁଲ ଉପରେ ଥିବା କଲମ ଗୁଡ଼ାକ। ତଥାପି ତମେ ନିସ୍ତେଜ, କ୍ରିୟାହୀନ। କାହିଁକି ପଡ଼ି ରହିଛ ଅଳସୁଆ ରେଜେଇର ଛାତି ତଳେ? ତୁମକୁ ଉଠିବାକୁ ପଡ଼ିବ ଏହି କ୍ଷଣି, ଏହି ମୁହୂର୍ତ୍ତରେ। କାରଣ ତୁମେ ହିଁ ସେଇ ମଣିଷ ଯିଏ ଭରି ଦେଇପାରିବ ପ୍ରତି ହୃଦୟର ଶୀତଳତମ କୋଠରୀରେ ଉଷ୍ମ ବିଶ୍ୱାସର ଏକ ଅଫୁରନ୍ତ ଆନନ୍ଦ। ତୁମ ଅଲୌକିକ କବିତା ମାଧ୍ୟମରେ ପୁଣି ଥରେ ଜି ଉଠିବେ କଙ୍କାଳ ପାଲଟିଥିବା ମଣିଷ ଗୁଡ଼ାକ। କଙ୍କାଳ ପାଲଟିଥିବା